ଦିନେ ଏକ ଝଡ଼ ବର୍ଷା ରାତିରେ ଗୋଟିଏ ଗଛର ଡାଳ ଭାଙ୍ଗିଗଲା। ସେଇ ଗଛ ଡାଳରେ ଘର କରି ଗୋଟିଏ ମା ଚଢ଼େଇ ତାର ଝିଅ ସାଙ୍ଗରେ ରହୁଥିଲା। ଗଛ ଡାଳ ସହ ତାଙ୍କ ଘର ବି ଭାଙ୍ଗିଗଲା। ଦୁଇ ମା ଛୁଆ ବର୍ଷାରେ ଭିଜୁଥିଲେ। ସାହାଯ୍ୟ ପାଇବା ଆଶାରେ ସେମାନେ ତାଙ୍କ ପାଖ ପଡ଼ୋଶୀ କାଉ ପାଖକୁ ଗଲେ। କ'ଣ ହେଲା ଚଢ଼େଇ, ଏତେ ଝଡ଼ ବର୍ଷା ରାତିରେ ଆମ ଘରର କବାଟ ବାଡ଼ଉଛୁ? କାଉ ଭଉଣୀ, ଆମ ଘର ଭାଙ୍ଗି ଯାଇଛି। ତୁମ ଘର ତ ଅନେକ ବଡ଼, ଆଜି ଗୋଟେ ରାତି ଆମକୁ ତୁମ ଘରେ ଆଶ୍ରୟ ଦେଇଥାଅ। ଆଉ ଚଢ଼େଇ, ମୁଁ ତତେ ମୋ ଘରେ ରହିବାକୁ ଦେଇପାରିବି ଯେ, ହେଲେ ମୋ ଘରେ କିଛି ଖାଇବା ନାହିଁ। ମୁଁ ତତେ ଖାଇବା ପାଇଁ କିଛି ବି ଦେଇପାରିବିନି। ଖାଇବା କଥା ଚିନ୍ତା କରନି କାଉ ଭଉଣୀ, ମୋ ପାଖରେ କିଛି ଖାଇବା ଅଛି, ତୁମେ ମୋଠୁ ଅଧା ଖାଇବା ନେଇଯାଅ। ତୁ ସତ କହୁଛୁ ଚଢ଼େଇ, ତୋ ପାଖରେ ଖାଇବା ଅଛି? ଆରେ ଆଉ ବାହାରେ କାହିଁକି ଛିଡ଼ା ହେଇ ରହିଲୁ, ଭିତରକୁ ଆ। ତାପରେ ମା ଚଢ଼େଇ କାଉକୁ ତାର ଅଧା ଚାଉଳ ଦାନା ଦେଇଦେଲା। ସେଇ ରାତି ସେ ଆଉ ତାର ଝିଅ କାଉ ଘରେ ରହିଲେ। ପରଦିନ ସକାଳେ ବର୍ଷା ଛାଡ଼ିଗଲା। ମା ଚଢ଼େଇ ତାର ଝିଅକୁ ଧରି ନୂଆ ଘର ତିଆରି କରିବା ପାଇଁ ବାହାରକୁ ଗଲା। ଆରେ ମା, ତୁ ଏଇଠି ଖେଳୁଥା, ବେଶୀ ଦୂରକୁ ଯିବୁନି, ମୁଁ ଏଇ ପାଖ ଗଛରେ ଘର ତିଆରି କରୁଛି। ଏମିତି କହି ମା ଚଢ଼େଇ ଘର ତିଆରି କଲା। ଚଢ଼େଇ ଛୁଆ ସେଠି ଖେଳୁଥିଲା, ହଠାତ୍ ତାର ନଜର ଏକ ଛୋଟ ଆମ୍ବ ଗଛ ଉପରେ ପଡ଼ିଲା। ସେ ଆମ୍ବ ଗଛଟି ନଈ ପଡ଼ିଥିଲା। ଲାଗୁଛି କାଲି ଝଡ଼ ବର୍ଷାରେ ଏଇ ଛୋଟ ଆମ୍ବ ଗଛଟି ନଈ ଯାଇଛି, ମୁଁ ଏକ ଲାଠିରେ ତାକୁ ବାନ୍ଧି ସିଧା କରିଦିଏ। ଏବେ ଠିକ ହେଇଗଲା, ମୋ ଖେଳ ବି ସରିଗଲା, ମୁଁ ଏବେ ମା ପାଖକୁ ଯାଏ। ଟିକେ ରୁହ, ମତେ ଛାଡ଼ି ଯାଅନି। କିଏ କିଏ କଥା କହୁଛ? ମୁଁ ସେଇ ଛୋଟ ଆମ୍ବ ଗଛ କଥା କହୁଛି, ତଳକୁ ଦେଖ। ଏ କ'ଣ ଆମ୍ବ ଗଛ, ତୁ କଥା କେମିତି କହିପାରୁଛୁ? ମୋ ପାଖରେ କଥା କହିବାର ଶକ୍ତି ଅଛି। ଚଢ଼େଇ ଛୁଆ, ତତେ ଅନେକ ଧନ୍ୟବାଦ, କାଲିର ପବନ ବର୍ଷାରେ ମୁଁ ନଈ ଯାଇଥିଲି, ଆଜି ତୁ ମୋତେ ସିଧା କରିଦେଲୁ। ମୋତେ ଏକ ସୁରକ୍ଷିତ ଜାଗାରେ ଲଗେଇ ଦେ, ତୁମର ଯତ୍ନ ନେଲେ କିଛି ମାସରେ ହିଁ ମୁଁ ତତେ ମିଠା ମିଠା ଆମ୍ବ ଖାଇବାକୁ ଦେଇପାରିବି। ଠିକ୍ ଅଛି ଛୋଟ ଆମ୍ବ ଗଛ, ଆଜିଠୁ ତୁମର ସାଙ୍ଗ। ସାଙ୍ଗ ଆମ୍ବ ଗଛ, ମୁଁ ସବୁଦିନ ତାର ଦେଖାଶୁଣା କରିବି। ଏମିତି କହି ସେ ଚଢ଼େଇ ଛୁଆ ନିଜ ଘର ପାଖରେ ହିଁ ଆମ୍ବ ଗଛକୁ ଲଗେଇ ଦେଲା। ମା ଚଢ଼େଇର ଘର ତିଆରି ବି ସରିଗଲା। ପ୍ରତିଦିନ ଚଢ଼େଇ ଛୁଆ ସେ ଆମ୍ବ ଗଛ ମୂଳରେ ପାଣି ଦେଇ ତାର ଯତ୍ନ ନେଉଥିଲା। ଦେଖୁ ଦେଖୁ କିଛି ମାସ ବିତିଗଲା, ଆମ୍ବ ଗଛଟି ବଡ଼ ହୋଇ ସେଥିରେ ଅନେକ ଆମ୍ବ ଫଳିଲା। ସାଙ୍ଗ ଆମ୍ବ ଗଛ, କିଛି ଦିନ ତଳେ ତୁ କେତେ ଛୋଟ ଥିଲୁ, ଦେଖୁ ଦେଖୁ ହିଁ ତୁ କେତେ ବଡ଼ ହେଇଗଲୁ। ଚଢ଼େଇ ଛୁଆ, ଏଇ କିଛି ଦିନ ତୁମର ଏତେ ଯତ୍ନ ନେଇଛୁ, ମୁଁ ବଡ଼ ହେଇନଥାନ୍ତି କେମିତି। ଏଇ ନେ ମୋର ଗୋଟେ ଆମ୍ବ ଖାଇ ଦେଖେ, କେମିତି ଲାଗୁଛି କହ। ସତରେ ସାଙ୍ଗ, ତୋ ଆମ୍ବ ନା ଭାରି ମିଠା। ଏଇ ନେ ଆଉ କିଛି ଆମ୍ବ, ଏ ସବୁ ଆମ୍ବ ଏବେ ତୋ ଘରକୁ ନେଇଯା। ଚଢ଼େଇ ଛୁଆ କିଛି ଆମ୍ବ ନେଇ ଘରକୁ ଗଲା। ସେ ତାର ମାଆକୁ ଆମ୍ବ ଦେଇ ସବୁ କଥା କହିଲା। ସେଦିନ ପରଠାରୁ ମା ଚଢ଼େଇ ଆଉ ତାର ଝିଅ ପ୍ରତିଦିନ ମିଠା ଆମ୍ବ ଖାଉଥିଲେ। ଅନ୍ୟ ଚଢ଼େଇମାନଙ୍କୁ ବି ତାଙ୍କ ମିଠା ଆମ୍ବ ଦେଉଥିଲେ। ଧୀରେ ଧୀରେ ଏକଥା କାଉମାନେ ବି ଜାଣିବାକୁ ପାଇଲେ। ଦିନେ ସେମାନେ ଚଢ଼େଇ ପାଖକୁ ଆସିଲେ। ଆରେ କାଉ ଭଉଣୀ, ଆସ ଆସ, ଏଇ ନିଅ କିଛି ମିଠା ଆମ୍ବ ଖାଅ। ଆରେ ବାହ ଚଢ଼େଇ, ତୋ ଆମ୍ବ ତ ଭାରି ମିଠା। ଆଚ୍ଛା ହଉ, ଏବେ ଆମେ ଘରକୁ ଯାଉଛୁ। ଆରେ ଦେଖ ନା, ସେ ଚଢ଼େଇ ପାଖରେ କେତେ ବଢ଼ିଆ ଗୋଟେ ଆମ୍ବ ଗଛ ଅଛି, ପ୍ରତିଦିନ ସେ ମିଠା ମିଠା ଆମ୍ବ ଖାଇପାରୁଛି। ମୁଁ ବି ଯଦି ସବୁଦିନ ଏମିତି ମିଠା ଫଳ ଖାଇପାରନ୍ତି କେତେ ଭଲ ଲାଗନ୍ତା। ତୁ ଚିନ୍ତା କରନି, ମୋ ପାଖରେ ଏକ ଉପାୟ ଅଛି। ଆମେ ପ୍ରତି ରାତିରେ ଚଢ଼େଇର ଆମ୍ବ ଚୋରି କରି ନେଇ ଆସିବା, କିଛି ଆମ୍ବ ଖାଇବା, ଆଉ କିଛି ଆମ୍ବ ବିକ୍ରି କରି ଅନେକ ଟଙ୍କା ପାଇପାରିବା। ସେଦିନ ରାତିରେ ହିଁ ଦୁଇ କାଉ ଆମ୍ବ ଚୋରି କରିବା ପାଇଁ ଗଲେ। ରାତିରେ ଆମ୍ବ ଗଛଟି ଶୋଇଥିଲା। ଦୁଇ କାଉ ଆମ୍ବ ତୋଳିବା ସମୟରେ ଗଛଟିର ନିଦ ଭାଙ୍ଗିଗଲା। ଦୁଷ୍ଟ ପକ୍ଷୀ ଦଳ, ତମେ ମାନେ ମୋ ଗଛର ଆମ୍ବ ଚୋରି କରିବାକୁ ଆସିଛ, ଚାଲିଯାଅ ଏଠୁ, ନହେଲେ ମୁଁ ତମମାନଙ୍କୁ ଶାସ୍ତି ଦେବି।
ତୁ ଗୋଟେ ସାମାନ୍ୟ ଗଛ ହେଇ ଆମର କଣ କ୍ଷତି କରିପାରିବୁ? ବେଶୀ ପାଟି କରନି, ଆମେ ତ ଆମ୍ବ ଆଜି ନେଇକି ହିଁ ଯିବୁ। ହଁ ହଁ ନେଇଯାଅ, କିଛି ସମୟ ପରେ ତମେ ମାନେ ନିଜ ଶାସ୍ତି ପାଇଯିବ। ଦୁଇ କାଉ ଦୁଇ ଝୁଡ଼ି ଆମ୍ବ ଧରି ଯାଉଥିଲେ, ହଠାତ୍ ରାସ୍ତାରେ ସେମାନଙ୍କର ସବୁ ଆମ୍ବ ପଥର ପାଲଟିଗଲା। ପଥର ଆମ୍ବକୁ ବୋହି ନ ପାରି ତା ତଳେ ଚାପି ହେଇ ଦୁଇ କାଉ ମରିଗଲେ। ଥରେ ସୋନି ନାମକ ଏକ କାଉ ଗୋଟେ ମାଠିଆ ଧରି ପାଣି ଆଣିବା ପାଇଁ ଯାଉଥିଲା। ହଠାତ୍ ତାର ଗୋଡ଼ ଖସିଯିବାରୁ ସେ କାଦୁଅରେ ପଡ଼ିଗଲା। ଆରେ ମରିଗଲି ରେ ମଣ୍ଟା, କାହିଁକି ଯେ ମୁଁ ଏ କାଦୁଅ ରାସ୍ତାରେ ଆସୁଥିଲି। ଆରେ ଏଇ ପାଖରେ ତ ଗୋଟେ ଆମ୍ବ ଗଛ ଅଛି, ଯାଏ ସେଠି ଟିକେ ଆରାମ କରେ, ତାପରେ ଘରକୁ ଯିବି। ଏମିତି କହି ସୋନି କାଉ ଆମ୍ବ ଗଛ ମୂଳେ ଯାଇ ବସି ପଡ଼ିଲା। ବସୁ ବସୁ ତାର ଆଖି ଲାଗିଗଲା। ଠିକ୍ ସେହି ସମୟରେ ଗଛରୁ ଗୋଟେ ଆମ୍ବ ଖସି ତା ମୁଣ୍ଡ ଉପରେ ପଡ଼ିଲା। ସଙ୍ଗେ ସଙ୍ଗେ ହିଁ ତାର ନିଦ ଭାଙ୍ଗିଗଲା। ଆହ ମୋ ମୁଣ୍ଡଟା ଫାଟିଗଲା, କ'ଣ ମୋ ମୁଣ୍ଡ ଉପରେ ପଡ଼ିଲା? ଆରେ ଏ କ'ଣ, ଏଇଟା ତ ଗୋଟେ ସୁନାର ଆମ୍ବ, ହେଲେ ଗଛର ତ ସବୁ ଆମ୍ବ ସାଧାରଣ, ତାହେଲେ ସୁନାର ଆମ୍ବ ଏଠାକୁ କେମିତି ଆସିଲା? ମୁଁ ତମକୁ ସୁନା ଆମ୍ବ ଦେଇଛି। ଆମ୍ବ ଗଛକୁ ଏପରି କଥା କହୁଥିବାର ଦେଖି ସୋନିକା ଆଉ ଭୀଷଣ ଡରିଗଲା। ଏ କ'ଣ, ତୁମେ ତ ଗୋଟେ ଗଛ, କଥା କେମିତି କହୁଛ? ମୋତେ ଭୟ କରନି, ମୁଁ ପ୍ରକୃତରେ ଆମ୍ବ ଗଛ ନୁହଁ, ମୁଁ ଗୋଟେ ପରି। ଜଣେ ତାନ୍ତ୍ରିକର ଅଭିଶାପ ପାଇଁ ମୁଁ ଏମିତି ପାଲଟି ଯାଇଛି। ଗୋଟେ ଭଲ ପକ୍ଷୀକୁ ମୁଁ ଏ ସୁନା ଆମ୍ବ ଦେବି, ଆଉ ସେ ଭଲ ପକ୍ଷୀ ସେଇ ସୁନା ଆମ୍ବ ଦ୍ୱାରା ଅନ୍ୟ ଚଢ଼େଇମାନଙ୍କୁ ସାହାଯ୍ୟ କରିବ, ତାହେଲେ ଯାଇ ମୁଁ ଏ ଅଭିଶାପରୁ ମୁକ୍ତ ହୋଇ ମୋ ପୂର୍ବ ରୂପ ଫେରିପାଇବି। ତୁମକୁ ଦେଖି ଲାଗୁଛି ତୁମେ ଜଣେ ଭଲ ପକ୍ଷୀ, ସେଥିପାଇଁ ମୁଁ ତୁମକୁ ଏ ସୁନା ଆମ୍ବ ଦେଲି। ଆମ୍ବ ଗଛ ପାଖରୁ ଏକଥା ଶୁଣି କାଉ ମନରେ ଚିନ୍ତା କଲା, ଆରେ ବା, ଏ ଆମ୍ବ ଗଛ ତ ମୋତେ ଗୋଟେ ଭଲ ପକ୍ଷୀ ଭାବୁଛି, ମୁଁ ବି ସେମିତି ନାଟକ କରେ, ତାହେଲେ ଯାଇ ଏ ଆମ୍ବ ଗଛ ମୋତେ ଗୋଟେ ଭଲ ପକ୍ଷୀ ଭାବି ବହୁତ ଗୁଡ଼ିଏ ସୁନା ଆମ୍ବ ଦେବ, ଆଉ ମୁଁ ସେସବୁ ବିକ୍ରି କରି ବହୁତ ଧନୀ ହୋଇଯିବି। ଏମିତି କାଉ ମନରେ ଚିନ୍ତା କରି ଖୁବ୍ ଖୁସି ହେଉଥିଲା। ସେତେବେଳେ ଆମ୍ବ ଗଛ ତାକୁ କହିଲା, ଭଲ ପକ୍ଷୀ, ତୁମେ ଏତେ କ'ଣ ଭାବୁଛ? ତୁମେ ମୋଠୁ ଏ ସୁନା ଆମ୍ବ ନେଇ ଅନ୍ୟ ପକ୍ଷୀମାନଙ୍କୁ ସାହାଯ୍ୟ କରିବ କି ନାହିଁ କୁହ। ହଁ ହଁ ଆମ୍ବ ଗଛ, ମୁଁ ଏ ସୁନା ଆମ୍ବ ବିକି ଆମ ଜଙ୍ଗଲରେ ଥିବା ଅସହାୟ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରିବି, ହେଲେ ମୁଁ ଏ ଗୋଟେ ସୁନା ଆମ୍ବ ବିକି ଅଳ୍ପ ଟଙ୍କା ପାଇବି, ମୋତେ ଆଉ କିଛି ସୁନା ଆମ୍ବ ଦିଅ, ଯେମିତି ମୁଁ ସେସବୁ ବିକ୍ରି କରି ବହୁତ ଟଙ୍କା ପାଇବି, ଆଉ ସେସବୁ ଟଙ୍କାକୁ ମୁଁ ଭଲ କାମରେ ଲଗେଇବି। କାଉ ପାଖରୁ ଏମିତି ଶୁଣି ଆମ୍ବ ଗଛ ଖୁବ୍ ଖୁସି ହୋଇଗଲା, ଆଉ ସେ ତାକୁ ଅନେକ ଗୁଡ଼ିଏ ଆମ୍ବ ଦେଲା। ସୋନି କାଉ ସେସବୁ ଧରି ଘରକୁ ଫେରି ଆସିଲା। ସେ ତାର ସ୍ୱାମୀକୁ ଆମ୍ବ ଗଛରୁ ପାଇଥିବା ସୁନା ଆମ୍ବ କଥା କହିଲା, ଆରେ ବା, ଏଇଟା ତ ତୁ ବହୁତ ଭଲ କାମ କଲୁ, ଆମ ଜଙ୍ଗଲରେ ବହୁତ ଗରିବ ଚଢ଼େଇ ଅଛନ୍ତି, ଏ ସୁନା ଆମ୍ବ ବିକ୍ରି କରି ଆମେ ତାଙ୍କୁ ସାହାଯ୍ୟ କରିପାରିବା। କ'ଣ ସବୁ ବେକାର କଥା କହୁଛ, ଏ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କଲେ ମୋତେ କ'ଣ ମିଳିବ? ଏବେ ଖାଲି ତମେ ଦେଖ, ମୁଁ ସେ ଆମ୍ବ ଗଛରୁ କେତେ ସବୁ ସୁନା ଆମ୍ବ ଆଣିବି, ଆଉ ତାପରେ ଆମେ ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ ହୋଇଯିବା। କାଉ ବି ତା ସ୍ତ୍ରୀ କଥାରେ ରାଜି ହୋଇଗଲା। ପରଦିନ ସେ ଆଉ ତାର ସ୍ତ୍ରୀ ସୁନା ଆମ୍ବ ବିକ୍ରି କଲେ, ଆଉ ବହୁତ ଟଙ୍କା ପାଇଲେ। ହେଲେ ସେମାନେ ଗରିବଙ୍କୁ ସାହାଯ୍ୟ ନ କରି ନିଜ ପାଖରେ ହିଁ ସବୁ ଟଙ୍କା ରଖିଲେ। ଯେତେବେଳେ ବି ତାଙ୍କର ଟଙ୍କା ଦରକାର ହେଉଥିଲା, ସୋନିକା ଆଉ ଆମ୍ବ ଗଛ ପାଖକୁ ଯାଉଥିଲା, ଆଉ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରିବା ନାଁରେ ମିଛ କଥା କହି ଆମ୍ବ ଗଛ ପାଖରୁ ସୁନା ଆମ୍ବ ନେଇ ଆସୁଥିଲା। ଧୀରେ ଧୀରେ ସେମାନେ ବହୁତ ଧନୀ ହୋଇଗଲେ, ବଡ଼ ଘର ବଡ଼ ଗାଡ଼ି କିଣିଲେ। ସୋନିକା ଆଉ ନିଜ ପାଇଁ ବହୁତ ଗୁଡ଼ିଏ ସୁନା ଗହଣା କିଣିଲା, ତଥାପି ତା ମନରୁ ଲୋଭ ଗଲା ନାହିଁ, ସେ ପୁଣି ସୁନା ଆମ୍ବ ଲୋଭରେ ଆମ୍ବ ଗଛ ପାଖକୁ ଗଲା। ଆମ୍ବ ଗଛ, ତୁମେ ଜାଣିଛ ମୁଁ ତୁମ ସୁନା ଆମ୍ବ ବିକ୍ରି କରି ଯେଉଁ ଟଙ୍କା ପାଇଥିଲି ସେସବୁ ମୁଁ ବହୁତ ଭଲ କାମରେ ଲଗେଇଛି, ଅନେକ ଗରିବ ଚଢ଼େଇଙ୍କୁ ମୁଁ ସାହାଯ୍ୟ କରିଛି, ଏବେ ମୋ ପାଖରେ ଆଉ ଟଙ୍କା ନାହିଁ, ଏଥର ତୁମେ ମୋତେ 100ଟି ସୁନା ଆମ୍ବ ଦିଅ, ସେମିତି ହେଲେ ଏକା ଥରକେ ମୁଁ ବହୁତ ଟଙ୍କା ପାଇବି, ଆଉ ଅନେକ ଚଢ଼େଇଙ୍କୁ ସାହାଯ୍ୟ କରିବି, ତୁମ ପାଖକୁ ବି ଆଉ ବାରମ୍ବାର ଆସିବାକୁ ପଡ଼ିବନି। ଚୁପ୍ କର ଲୋଭି, ତତେ ମୁଁ ଆଉ ଗୋଟେ ବି ସୁନା ଆମ୍ବ ଦେବିନି, ଏତେ ଦିନ ଧରି ତୁ ମୋଠୁ ଯେଉଁ ସୁନା ଆମ୍ବ ନେଇଛୁ
ସେସବୁ ତ ନିଜ ପାଇଁ ହିଁ ଖର୍ଚ୍ଚ କରିଛୁ। ସେଥିପାଇଁ ତ ମୁଁ ଏଯାଏଁ ମୋ ପୂର୍ବ ରୂପ ଫେରି ପାଇନି। ତୁ ମୋ ସହ ବିଶ୍ୱାସଘାତ କରିଛୁ, ଚାଲିଯା ମୋ ସାମ୍ନାରୁ, ଆଉ ଦିନେ ମୋ ସାମ୍ନାକୁ ଆସିବୁନି। ନା ନା ଆମ୍ବ ଗଛ, ମୋତେ ବିଶ୍ୱାସ କର, ମୁଁ ସତରେ କରିବଜଣୀଙ୍କୁ ସାହାଯ୍ୟ କରିଛି। ମୋତେ ଆଉ ସୁନା ଆମ୍ବ ଦେବୁନି ତ? ମୋତେ କିନ୍ତୁ ସୁନା ଆମ୍ବ ନଦେଲେ ତୋର ହିଁ କ୍ଷତି ହେବ। ଭଲରେ ଭଲରେ ମୋତେ ସୁନା ଆମ୍ବ ଦେ, ନହେଲେ ମୁଁ ତୋତେ କୁରାଡ଼ିରେ କାଟିଦେବି। ମୂର୍ଖ କାଉ, ତୁ କ'ଣ ଭାବିଛୁ ମୋତେ କାଟିବା ଏତେ ସହଜ? ତୁ ଚାହିଁଲେ ବି ମୋଠୁ ଗୋଟେ ପତ୍ର ଛିଡ଼େଇ ପାରିବୁନି। ତୁ ମୋର କ'ଣ କ୍ଷତି କରିବୁ? ଦେଖ ଏବେ ମୁଁ ତୋର କ'ଣ ଅବସ୍ଥା କରୁଛି। ମୁଁ ତୋତେ ଅଭିଶାପ ଦେଉଛି, ମୋ ସୁନା ଆମ୍ବ ବିକ୍ରି କରି ତୁ ଯାହା ବି ପାଇଛୁ ସବୁ ଧ୍ୱଂସ ହୋଇଯିବ, ତୋ ପାଖରେ ଆଉ କିଛି ବି ରହିବନି। ସୋନି କାଉ ଆମ୍ବ ଗଛ ସହ ଆଉ ଯୁକ୍ତି ନ କରି ନିଜ ଘରକୁ ଚାଲି ଆସିଲା। କିଛି ସମୟ ପରେ ଗୋଟେ ଚଢ଼େଇ ମନ ଦୁଃଖରେ ସେଇ ରାସ୍ତା ଦେଇ ଯାଉଥିଲା। ସେ ଆମ୍ବ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲା। ହେ ଭଗବାନ, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ, କେହି ମୋତେ ଧାର ବି ଦେଉନାହାନ୍ତି, ମୁଁ କ'ଣ ମୋ ମାଆକୁ ବଞ୍ଚେଇ ପାରିବିନି? ଏମିତି କହି କହି ଚଢ଼େଇ କାନ୍ଦୁଥିଲା। ତାର କାନ୍ଦ ଶୁଣି ଆମ୍ବ ଗଛଟି ତାକୁ ପଚାରିଲା, ଆରେ ଚଢ଼େଇ, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ମୋତେ କହ, ତୋର କ'ଣ ହେଇଛି? ଆମ୍ବ ଗଛ, ତୁମକୁ ମୋ ଦୁଃଖ କଥା ଆଉ କ'ଣ କହିବି। ମୋ ମାଆକୁ ଗୋଟେ ବଡ଼ ରୋଗ ହେଇଛି। ଆମ ଜଙ୍ଗଲରେ ହସ୍ପିଟାଲ ନାହିଁ, ସହରର ହସ୍ପିଟାଲକୁ ଗଲେ ବହୁତ ଟଙ୍କା ଲାଗିବ, ଏତେ ଟଙ୍କା ମୋ ପାଖରେ ନାହିଁ। ଆମ ଜଙ୍ଗଲରେ ଯଦି ଗୋଟେ ହସ୍ପିଟାଲ ଥାଆନ୍ତା, ବହୁତ ଗରିବ ଚଢ଼େଇ ଭଲ ଚିକିତ୍ସା ପାଇପାରନ୍ତି। ସେଇ କଥା ଭାବି ମୁଁ ଏ ଜଙ୍ଗଲରେ ଗୋଟେ ହସ୍ପିଟାଲ ଖୋଲିବା କାମ ଆରମ୍ଭ କରିଥିଲି। ମୋ ପାଖରେ ଏତେ ଟଙ୍କା ନଥିବାରୁ ସେ କାମ ଅଧାରେ ରହିଯାଇଛି, ଆଉ ଏପଟେ ମୋ ମାଆର ଏପରି ଅବସ୍ଥା, ଜାଣିପାରୁନି ମୁଁ ଏବେ କ'ଣ କରିବି। ଚଢ଼େଇ ପାଖରୁ ଏମିତି ଶୁଣି ଆମ୍ବ ଗଛ ମନରେ ଚିନ୍ତା କଲା, ପାଇଗଲି, ଆଜି ମୁଁ ଗୋଟେ ଭଲ ଚଢ଼େଇକୁ ପାଇଗଲି, ୟା ସାହାଯ୍ୟରେ ମୁଁ ମୋର ଏ ଅଭିଶାପରୁ ମୁକ୍ତ ହୋଇପାରିବି। ଚଢ଼େଇ, ତୁ ଚିନ୍ତା କରନି, ହସ୍ପିଟାଲ ଖୋଲିବାରେ ଆଉ ତୋ ମାଆର ଚିକିତ୍ସାରେ ମୁଁ ତୋତେ ସାହାଯ୍ୟ କରିବି। ଏମିତି କହି ଆମ୍ବ ଗଛ ଚଢ଼େଇକୁ କେତୋଟି ସୁନା ଆମ୍ବ ଦେଲା। ଚଢ଼େଇ ଆମ୍ବ ଗଛକୁ ଧନ୍ୟବାଦ ଜଣାଇ ସେ ସୁନା ଆମ୍ବ ନେଇ ସେଠୁ ଚାଲିଗଲା। ସେପଟେ ଥରେ ରାତିରେ ସୋନି କାଉ ଆଉ ତାର ସ୍ୱାମୀ ଶୋଇଥିଲେ। କିଛି ଚୋର ପଶି ତାଙ୍କର ସବୁ ଟଙ୍କା ସୁନା ଗହଣା ଚୋରି କରି ନେଇଗଲେ। ସକାଳେ ଯେତେବେଳେ ସେମାନେ ଉଠିଲେ ତାଙ୍କ ଘରେ କିଛି ବି ନଥିଲା। ଏ କ'ଣ ହେଇଗଲା, ଆମର ତ ସବୁ ସୁନା ଟଙ୍କା ଚୋରି ହେଇଗଲା। ସୋନି, ମୋର କିଛି ଟଙ୍କା ଦରକାର ଥିଲା, ସେଥିପାଇଁ ମୁଁ କିଛି ଦିନ ତଳେ ଆମର ବଡ଼ ଘରକୁ ଜମିଦାର ପାଖରେ ବନ୍ଧା ପକାଇ ଦେଇଥିଲି, ଏବେ ତା ଟଙ୍କା ଆମେ ସୁଝିବା କେମିତି? କ'ଣ କହୁଛ ତୁମେ, ମୋତେ ନ ଜଣେଇ ତୁମେ ଏମିତି କାମ କାହିଁକି କଲ? ସେ ଆମ୍ବ ଗଛ ମୋତେ କହିଛି ସେ ମୋତେ ଆଉ ସୁନା ଆମ୍ବ ଦେବନି, ଏବେ ଆମେ ଏତେ ଟଙ୍କା କେଉଁଠୁ ପାଇବା? ଆରେ ହଁ, ମୋର ମନେ ପଡ଼ିଲା, ମୁଁ ମାଟି ତଳେ କିଛି ସୁନା ଆମ୍ବ ଲୁଚେଇକି ରଖିଥିଲି, ଯାଏ ସେସବୁ ନେଇ ଆସେ, ତାକୁ ବିକ୍ରି କରି ଆମେ ଜମିଦାର ସବୁ ଟଙ୍କା ସୁଝିଦେବା। ଏମିତି କହି ସୋନି କାଉ ମାଟି ଖୋଳି ସୁନା ଆମ୍ବ ବାହାର କଲା। ହେଲେ ଏ କ'ଣ, ତାର ସବୁ ସୁନା ଆମ୍ବ ପଚି ଯାଇଥିଲା, ସେଥିରୁ ବହୁତ ଦୁର୍ଗନ୍ଧ ବାହାରୁଥିଲା। ଏ କ'ଣ ସର୍ବନାଶ ହେଇଗଲା, ସୁନା ଆମ୍ବ ପଚିଗଲା କେମିତି? ଆମ୍ବ ଗଛର ଅଭିଶାପ ତାହେଲେ ସତ ହେଇଗଲା, ସେ କହିଥିଲା ଆମ ପାଖରେ ଆଉ କିଛି ରହିବନି। ଏମିତି କହି କହି ସେମାନେ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ଜମିଦାର ଆଉ ତାର ଲୋକମାନେ ତାଙ୍କ ଘରକୁ ଆସିଲେ। ଟଙ୍କା ସୁଝି ନ ପାରିବାରୁ ସେମାନେ ଦୁଇ କାଉଙ୍କୁ ତାଙ୍କ ଘରୁ ବାହାର କରିଦେଲେ। ସେପଟେ ଚଢ଼େଇ ଜଙ୍ଗଲରେ ଏକ ବଡ଼ ହସ୍ପିଟାଲ ଖୋଲିଲା। ଅସହାୟ ଗରିବ ଚଢ଼େଇମାନଙ୍କୁ ସେ ବିନା ମୂଲ୍ୟରେ ଚିକିତ୍ସା କରେଇଲା। ଏସବୁ ପାଇଁ ପରିତା ଅଭିଶାପରୁ ମୁକ୍ତ ହୋଇଗଲା, ଆଉ ନିଜ ପୂର୍ବ ରୂପ ପାଇ ଖୁସିରେ ତା ଘରକୁ ଚାଲିଗଲା।